ଆପଣ ମାନଙ୍କର ସେଲ୍ଫ ଆସେସମେଣ୍ଟ ସରିଲା ପରେ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାର ଅଛି ନା ଗୋଟେ ଫର୍ମାଟ୍ ଭରିବାର ଅଛି ଯେଉଁ ଫର୍ମାଟରେ ଆପଣ ଲର୍ନେକ୍ସ ରିପୋର୍ଟ କରିବେ ଇଣ୍ଡିଭିଜୁଆଲ ଲର୍ନେକ୍ସର ରିପୋର୍ଟ କରିବେ ତ ଆପଣ କ'ଣ କରିବେ ଆପଣଙ୍କ ପାଖରେ ଅଲରେଡ଼ି ଲର୍ନେକ୍ସର ଫର୍ମାଟ୍ ଥିବ ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ ତ ଆପଣଙ୍କୁ କେମିତି ସେ ରିପୋର୍ଟରୁ ଯେଉଁଗୁଡ଼ାକ ଆପଣଙ୍କର ସେଲ୍ଫ ଡିସ୍କଭରିର ଯେଉଁଗୁଡ଼ା ଆପଣଙ୍କର ଥିଲା ରିପୋର୍ଟ ଥିଲା ତା ଦେହରୁ କେମିତି ଆପଣଙ୍କର ଡେଟାରେ ଆଣିକି ଏଥିରେ ପକାଇବେ ଏଇ ଭିଡ଼ିଓଟା ଏଇ ରିଲେଟେଡ଼୍ ହିଁ ଅଛି ତ ଆପଣ ପ୍ରଥମେ କ'ଣ କରିବେ ଆପଣଙ୍କର ଫର୍ମାଟ୍ଟାକୁ ଓପନ୍ କରିଦେବେ ଦେଖନ୍ତୁ ଫର୍ମାଟ୍ରେ ଆପଣଙ୍କୁ ବହୁତ ଗୁଡ଼ାଏ ଜିନିଷ ମାଗିଛି ତ ଆପଣ କେମିତି କ'ଣ ଆଣିବେ ମୁଁ କହିଦେଉଛି ମୂଲ୍ୟାଙ୍କନ ଉପରେ ଯାହା ବି ଓଡ଼ିଆ ଅଛି ଇଂଲିଶ ଅଛି ଯାହା ବି ଅଛି ଆପଣଙ୍କର ସେଗୁଡ଼ାକୁ ଆପଣ ପଢ଼ିଦେବେ ଟପ୍ ଥ୍ରୀ ଇଣ୍ଟରେଷ୍ଟ ଆପଣଙ୍କୁ ସେ କହିଛି ଲେଖିବା ପାଇଁ ତ ଆପଣ ପଳେଇବେ ଆପଣଙ୍କ ରିପୋର୍ଟକୁ ଯେଉଁଟାକି ଆପଣ ଏକ୍ଜାମ୍ ଦେଇସାରିଲା ପରେ ଯେଉଁ PDFଟା ଆପଣଙ୍କୁ ମୁଁ କହିଥିଲି ଆପଣ PDFକୁ ସେଭ୍ କରି ରଖିଥିବେ କିମ୍ବା ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଥିବେ ତ ଆପଣଙ୍କୁ ଟିକେ ତଳକୁ ଗଲା ପରେ ଆପଣଙ୍କୁ ଡିଟେଲ୍ ଏଇଟ୍ ଦେଇଥିବ କି ଆପଣଙ୍କର ଟପ୍ ଥ୍ରୀ ଇଣ୍ଟରେଷ୍ଟ କ'ଣ କ'ଣ ଅଛି ତ ଏଠି ଦେଖିଲେ ଆପଣଙ୍କର ସୋସିଆଲ ରିଆଲିଷ୍ଟିକ୍ ଆଣ୍ଡ ଏଣ୍ଟରପ୍ରାଇଜିଂ ତ ଆପଣ ଯିବେ ଭାରି ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ଟା ବାହାର କରିଦେଇଥିବେ କିମ୍ବା ଆପଣ ଯଦି ପ୍ରିଣ୍ଟ ଆଉଟ୍ ବି ବାହାର କରିନଥିବେ ଆପଣ ଏଡ଼ିଟ୍ କରିଦେଇପାରିବେ କି ଏଇଠି ଆପଣଙ୍କର ସେ ତିନିଟା ଯାକ ଲେଖିଦେବେ ଯେଉଁଟାକ ପ୍ରଥମେ ଆସିଛି ସେଗୁଡ଼ା ପ୍ରଥମେ ରଖିବେ ସେକେଣ୍ଡ ଥାର୍ଡ଼ ତାପରେ ପଚାରିଛି ଆପଣଙ୍କର ଟପ୍ ଥ୍ରୀ ପର୍ସନାଲିଟି ସେମିତି ସେ ରିପୋର୍ଟକୁ ଯିବେ ତଳେ ଆପଣଙ୍କର ପାଇଯିବେ ଟପ୍ ଥ୍ରୀ ପର୍ସନାଲିଟିଜ୍ ଏଠି ଆପଣଙ୍କର ଯେଉଁ ଲେଖା ହେଇଛି ଆପଣ ସେଇ ତିନିଟା ଏଠି ପାଇଯିବେ ତାପରେ ପୁଣି ଆପଣଙ୍କର କହିଛି ଟପ୍ ଥ୍ରୀ ଆପ୍ଟିଟ୍ୟୁଡ଼୍ସ ତ ଆପଣଙ୍କର କ'ଣ କରିବେ ନା ଟିକେ ତଳକୁ ଯିବେ ଏଇଠି ଆପଣଙ୍କର ଟପ୍ ଥ୍ରୀ ଆପ୍ଟିଟ୍ୟୁଡ଼୍ସ ବି ଆପଣଙ୍କୁ ଦେଇଦେଇଛି ଆପଣ 1, 2, 3 ସିରିଏଲ୍ ୱାଇଜ୍ ଆପଣଙ୍କର ଏଇଠି ଲେଖିଦେଇପାରିବେ ତାପରେ ଏଠି ଆପଣଙ୍କର ସ୍କୋର ଯେଉଁଟାକି ଆପଣଙ୍କର ଟେଷ୍ଟ ଦେଇସାରିଲା ପରେ ଗୋଟେ ଆପଣଙ୍କୁ ସ୍କୋର ଆସିଥିବ ଏଇ ଯେଉଁ ସ୍କୋରଟା ଆପଣଙ୍କର ଯାହା ଆନାଲିସିସ୍ ରିଏଲିଷ୍ଟିକ୍ରେ କେତେ ଆପଣଙ୍କର ଅଛି ଆପଣଙ୍କର ସୋସିଆଲାଇଜର ଏମ୍ପାଥେଟିକ୍ରେ କେତେ ଅଛି ତ ଏଇଠି ଆପଣଙ୍କର ପୁରା କ'ଣ କରିବେ ନା ସେଇଗୁଡ଼ା ଡିଟେଲ୍ସ ଏଇଠି ଆପଣଙ୍କର ସ୍କୋରିଂଟା ପକାଇଦେବେ ଏଇଠି ସ୍କୋରିଂ ପକାଇଦେଲା ପରେ ଏଇ ଡିଟେଲ୍ ଗୁଡ଼ାକ ସବୁ ସ୍କୋରିଂ ଅଛି ଏଇଠି ଆପଣ ଚର୍ଚ୍ଚ କି ପାଇପାରିବେ ତାପରେ ଆପଣଙ୍କର ଆସେସମେଣ୍ଟ ସ୍କୋର ଏମ୍ପ୍ଲୟବିଲିଟି ଯେଉଁଟାକ ଅଛି ଆପଣଙ୍କ ରୋଜଗାରର ଦକ୍ଷ ଯେଉଁ ରୋଜଗାରର ଯୋଗ୍ୟତାର ସେଇଟା ଆପଣଙ୍କ ସ୍କୋରଟା ଏଠି ଆପଣଙ୍କ ପକାଇ ଦେଇପାରିବେ ଏଇ ସାଇଡ଼୍ରେ ତୁମର ଶ୍ରେଷ୍ଠ ତିନୋଟି ଚରିତ୍ର ଲେଖ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କର ଏଇଠି ଯେଉଁ ପାଇପାରିବେ ଏଇଠି ଆପଣଙ୍କର ଏଗୁଡ଼ା ଏଇଠି ଲେଖିପାରିବେ ତିନିଟା ଟପ୍ ଥ୍ରୀ ଭାଲ୍ୟୁଜ୍ ଇନ୍ ୟୋର୍ ଲାଇଫ୍ ମାନେ ଆପଣଙ୍କର ଲାଇଫ୍ର ତ ଆପଣଙ୍କର ଏଇ ତିନିଟା କ'ଣ କରିପାରିବେ ନା ଏଠି ଲେଖିପାରିବେ ଲେଖିସାରିକି ଆପଣ ସବମିଟ୍ କରିଦେବେ ତ ବର୍ତ୍ତମାନ ଆପଣଙ୍କର ଇଏ ରହିଲା ଆପଣଙ୍କର କେମିତି ଆପଣଙ୍କର ଫର୍ମାଟ୍ଟା ଆପଣ ଫିଲ୍ଅପ୍ କରିବେ ସେଇ ରିଗାର୍ଡ଼ିଂ ଭିଡ଼ିଓଟି ଥିଲା ଆଉ ଯଦି ଆପଣ ଜାଣିନାହାନ୍ତି ଆଇ ଗୁରୁରେ କେମିତି ରେଜିଷ୍ଟ୍ରେସନ୍ କରିବେ ତାହେଲେ ପୂର୍ବ ଭିଡ଼ିଓଟି ଯାଇକି ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଥ୍ୟାଙ୍କ ୟୁ